ବିଶ୍ୱରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଗତକାଲି ଗୋଟିଏ ଦିନରେ ସମଗ୍ର ବିଶ୍ୱରେ 2 ଲକ୍ଷରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଗୋଟିଏ ପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛନ୍ତି ଯେ କରୋନା ସହ ଆହୁରି ଅନେକ ଦିନ ଧରି ଲଢ଼େଇ କରିବାକୁ ହେବ। ଆମେରିକାରେ ଲଗାତାର 3 ଦିନ ଧରି ସଂକ୍ରମଣ ମାମଲା 50 ହଜାରରୁ ଅଧିକ ରହୁଛି। ଗତକାଲି ପୁଣି ଆମେରିକାରେ 51,842 ନୂଆ ମାମଲା ଚିହ୍ନଟ ହୋଇଛି। କାଲିଫର୍ଣ୍ଣିଆ, ଆରିଜୋନା, ଟେକ୍ସାସ ଏବଂ ଫ୍ଲୋରିଡାରେ ଚଳିତ ସପ୍ତାହରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଚାଲିଛି। ଗତକାଲି ଫ୍ଲୋରିଡାରେ 9500 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ଟେକ୍ସାସରେ 7555 ମାମଲା ଚିହ୍ନଟ ହୋଇଛି। ଆମେରିକାରେ ସଂକ୍ରମଣ ମାମଲା 28 ଲକ୍ଷ ଟପିଯାଇଛି। ତେବେ ସାତୋଟି ପ୍ରଦେଶ ପାଇଁ ଆମେରିକାର ସଂକ୍ରମଣ ହଠାତ୍ ବଢ଼ିଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବ୍ରାଜିଲରେ 42,223 ଜଣ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଶୁକ୍ରବାର ବ୍ରାଜିଲରେ ପୁଣି 1290 ଜଣଙ୍କର ମୃତ୍ୟୁ ହୋଇଛି। ବ୍ରାଜିଲରେ ମୋଟ ମୃତ୍ୟୁ ସଂଖ୍ୟା 63,174ରେ ପହଞ୍ଚିଛି। ତେବେ ସମଗ୍ର ବିଶ୍ୱରେ ମୋଟ ସଂକ୍ରମଣ ମାମଲା 1 କୋଟି 12 ଲକ୍ଷ 17 ହଜାର ଟପିଯାଇଛି। ଅନ୍ୟପକ୍ଷେ ମୃତ୍ୟୁ ସଂଖ୍ୟା 5 ଲକ୍ଷ 30 ହଜାର ଟପିଯାଇଛି। ବିଶ୍ୱରେ 63 ଲକ୍ଷ 63 ହଜାରରୁ ଅଧିକ ଲୋକ ଆରୋଗ୍ୟ ହୋଇଛନ୍ତି।